ତ ଆଜି ପ୍ରେସ୍ ମିଟ୍ ଡାକିବାର ଗୋଟେ ଉଦ୍ଦେଶ୍ୟ ରହିଛି, ଯେଉଁ ମିଡ଼ିଆରେ ବାହାରିଲା ଯେଉଁ ନ୍ୟୁଜ୍ ଯେ ଆମର ଯେଉଁ ରକ୍ତ ଚନ୍ଦନ କାଠର ଚୋରା ଚାଲାଣ ହେଇଥିଲା ଆଉ ଟେକାଲି ପୋଲିସ ଷ୍ଟେସନରେ ଧରା ପଡ଼ିଥିଲା ଆନ୍ଧ୍ରପ୍ରଦେଶରେ, ତ ତାରି ବିଷୟରେ ପ୍ରେସ୍ ମିଟ୍ଟି ଡକାଯାଇଛି। ତ ଗତକାଲିର ଯେଉଁ ଖବର ସବୁ ଥିଲା ଯେ କେତେ ଜଣ ଗଣ୍ଡାହାତୀ ଏରିଆର ଆରେଷ୍ଟ ହେଇଥିଲେ ଆଉ ଗୋଟେ ଡାଉଟ୍ ସମସ୍ତଙ୍କ ମନରେ ଉପୁଜୁଥିଲା ଯେ କାଳେ ଗଜପତି ଜିଲ୍ଲାରୁ କିଛି ଚୋରା ଚାଲାଣ ହେଇଥିବ କି ଏଇ ରେଡ୍ ସ୍ୟାଣ୍ଡର୍ସ ଯେଉଁ ରକ୍ତଚନ୍ଦନ କାଠ ଅଛି, ତାରି ଉପରେ ଏଇ ପ୍ରେସ୍ ମିଟ୍ର ମୂଳ ଉଦ୍ଦେଶ୍ୟ। ତ କହି ରଖିବାକୁ ଚାହିଁବି ଯେ ନ୍ୟୁଜ୍ ପ୍ରସାରଣ ହେଲା ପରେ ବା ଆମେ ଅବଗତ ହେଲା ପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ଆମର ଯେଉଁ ଜାଗା ଗୁଡ଼ିକ ଅଛି, ଯେଉଁଠିକି ରକ୍ତଚନ୍ଦନ କାଠ ଆମର ଥିଲା, ତାକୁ ଇତିମଧ୍ୟରେ ସେଗୁଡ଼ା କେତେ ଗୁଡ଼ିଏ ଫାଇଲିନ୍, ସରି, ତିତିଲି ବାତ୍ୟାରେ ଭାଙ୍ଗି ଯାଇଥିଲା। ସେଗୁଡ଼ା କଟା ହେଇକି ଓଏଫ୍ଡିସି ଡେଲିଭରି ନେଇଯାଇଥିଲା। ତ ବାଲାନ୍ସ କିଛି ଗଛ ଯେଉଁଗୁଡ଼ା ଅଛି ଫରେଷ୍ଟ ଏରିଆରେ, ଅଳ୍ପ ଗଛ କିଛି ଅଛି, କାଳେ ସେଗୁଡ଼ା କଟିଛି କି, କାଳେ ସେଠୁ କିଛି ଚୋରା ଚାଲାଣ ହେଇଛି କି, ତେଣୁ ତାର ବିଶଦ ଯେଉଁ ଏନକ୍ୱାରି କରିବା ପାଇଁ ଆମେ ଆଜି ଗୋଟେ ଟିମ୍ ଗଠନ କରି ସମସ୍ତେ ଯାଇଥିଲୁ। ମୁଁ ନିଜେ ଯାଇଥିଲି, ଟିମ୍କୁ ହେଡ୍ କରୁଥିଲି, ମୋ ଏସିଏଫ୍ ଯାଇଥିଲେ, ଆମ ରେଞ୍ଜ ଅଫିସର, ଆମ ଷ୍ଟାଫ୍, ଫରେଷ୍ଟର, ଗାର୍ଡ ଆଉ ୱାଚର ଆଉ ଆମର ଗାଁ ଲୋକ ସମସ୍ତେ ମିଶିକି ଗଲୁ। ବର୍ଷା ସତ୍ତ୍ୱେ ଆମେ ସକାଳ ପ୍ରହରରୁ ଆରମ୍ଭ କରିଥିଲୁ ଆମର ଏନକ୍ୱାରି। ତ ପ୍ରଥମେ ଯେଉଁ ଜାଗାରେ ଗଣ୍ଡାହାତୀ ଏରିଆରେ ଆସୁଥିଲା କମ୍ପ୍ଲେନ୍ ଯେ କାଳେ ସେଠୁ ଯାଇଥିବ ବୋଲି, ତ ପ୍ରଥମେ ଆମେ ମୁନିଗାବାଡ଼ ଯେଉଁ ଅଛି ଜାଗା ଗଣ୍ଡାହାତୀ ଏରିଆରେ, ସେଠିକି ଯାଇଥିଲୁ। ଯଦିଓ ଏସ୍ପି ମ୍ୟାଡ଼ାମ୍ କହିଛନ୍ତି ଯେ ସେଟା ଶେଷାଚଲମ ଏରିଆରୁ ଆସୁଥିଲା ସେ କାଠ ଆଉ ଭାୟା ପାଇଲମ ଗାଁ ଦେଇକି ଟେକାଲିରେ ଧରା ପଡ଼ିଛି ଆଉ ସେଇଟା ଚେନ୍ନାଇକୁ ଟ୍ରାନ୍ସପୋର୍ଟେସନ କରାଯାଉଥିଲା, ସେଇ ଯେଉଁ କାଠର ଡାଇମେନସନ୍ସ ରହିଛି, ଆମ କାଠ ସହିତ ସେଇଟା ସମାନ ନୁହଁ। ପ୍ଲସ୍ କାଳେ ସେମିତି କୌଣସି କାଠର ଆଭେଲେବିଲିଟି ଆମ ପାଖରେ ଥିବ ବୋଲି ସେଇଟା ଦେଖିବା ପାଇଁ ମଧ୍ୟ ଫରେଷ୍ଟ ଏରିଆରେ ମୁଁ ଚାହୁଁଥିଲି ଆଉ ମୁଁ ଆମ ଟିମ୍କୁ ନେଇକି ଯାଇଥିଲି। ପ୍ରଥମେ ଆମେ ଯେମିତି କହୁଥିଲି, ମୁନିଗାବାଡ଼ ରେଡ୍ ସ୍ୟାଣ୍ଡର ପ୍ଲାଣ୍ଟେସନକୁ ଯାଇଥିଲୁ, ଯେଉଁଠିକି ଆଗରୁ 491ଟି ଗଛ ଥିଲା। ଏଇ ସବୁ ଗଛ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଇଟା ନ୍ୟାଚୁରାଲ ଗଛ ନୁହଁ, ଏଗୁଡ଼ା ବହୁତ ପୁରୁଣା ଅମଳରୁ ଏଗୁଡ଼ା ଲଗାଯାଇଥିଲା ଆଜ୍ ଏ ପ୍ଲାଣ୍ଟେସନ। ଯେଉଁଗୁଡ଼ା ବଞ୍ଚିଥିଲା ପ୍ରାୟ 1384 ଗଛ ଟୋଟାଲ ଏକ୍ସପ୍ଲଏଟେବଲ ଗାର୍ଥର, ମାନେ ମୋଟା ଗଛ ଥିଲା, ଯେଉଁଗୁଡ଼ା କି ତିତିଲି ବାତ୍ୟାରେ ପଡ଼ିଯାଇଥିଲା ଆଉ ସେଇଗୁଡ଼ିକ ହାରଭେଷ୍ଟ କରିକି ଓଏଫ୍ଡିସି ନେଇଯାଇଥିଲେ। ତେଣୁ ସେଇ 1384ରୁ 491 ଗଛ